ହାର୍ଦ୍ଦିକ ପାଣ୍ଡ୍ୟା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲା ବିସିସିଆଇ। ମୁମ୍ବାଇ ଇଣ୍ଡିଆନ୍ସ ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା ବିରୁଦ୍ଧରେ ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ବିସିସିଆଇ। ଗୁରୁବାର ପଞ୍ଜାବ କିଙ୍ଗସ୍ ବିପକ୍ଷରେ ମ୍ୟାଚ୍ ଶେଷ ହେବା ମାତ୍ରେ ବିସିସିଆଇ ଗୋଟିଏ ବିବୃତି ଜାରି କରିଛି। ପାଣ୍ଡ୍ୟା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି ସୂଚନା ଦେଇଛି। ବିସିସିଆଇ ସୂଚନା ଅନୁଯାୟୀ, ପାଣ୍ଡ୍ୟା ଆଇପିଏଲ୍ 2024 ଆଚରଣ ବିଧି ଉଲ୍ଲଂଘନ କରିଛନ୍ତି। ଧୀମା ଓଭର ରେଟ୍ ପାଇଁ ତାଙ୍କ ଉପରେ ଜୋରିମାନା ଲାଗୁ କରାଯାଇଛି। ସେହିପରି ବିସିସିଆଇ ପାଣ୍ଡ୍ୟାଙ୍କୁ ଭବିଷ୍ୟତରେ ଏମିତି ନକରିବା ପାଇଁ ତାଗିଦ ମଧ୍ୟ କରିଛନ୍ତି। ହାର୍ଦ୍ଦିକ ମୁମ୍ବାଇ ଇଣ୍ଡିଆନ୍ସ ଧାର୍ଯ୍ୟ ସମୟରେ 20 ଓଭର ବୋଲିଂ ଶେଷ କରିପାରିନଥିଲେ। ଏଥିପାଇଁ ଅଧିନାୟକ ଭାବେ ପାଣ୍ଡ୍ୟା ଉପରେ ଲାଗୁ କରାଯାଇଛି। ହାର୍ଦ୍ଦିକ ପାଣ୍ଡ୍ୟା ଉପରେ ଏବେ 12 ଲକ୍ଷ ଟଙ୍କାର ଫାଇନ୍ କରାଯାଇଛି ଓ ଏବଂ କୁହାଯାଇଛି, ଆଗକୁ ଯେପରି ଏମିତି ଭୁଲ ନ ହୁଏ।